ମୁଁ ଏବେ ବନିଗଲି କୋଟିପତି। ଆସନ୍ତୁ ଦେଖିବ କେମିତି ୟୁଟ୍ୟୁବ ଚ୍ୟାନେଲରୁ ମୁଁ ପଇସା କମେ ଏବେ ମୁଁ କୋଟିପତି। ତତେ ଦେଖିଲା ଦିନୁ ହାୟ ମଜାନୁ ଥାକୁଲୁ ଥାକୁଲୁ ହାଟ ତୁ ଝିଅ ଭିତରେ ଚହଟ ମଲ୍ଲି ଲାଗୁଛୁ ପୁରା ସ୍ମାର୍ଟ ମୋ ବିଦ୍ୟାରାଣ ଛୁଇଁ ମଇଲ ତତେ ଲାଇନ୍ ମାରିବା ପାଇଲ ମୁଁ ପିନ୍ଧୁଛି ଡେଲି ପ୍ରିଣ୍ଟିଂ ପ୍ରିଣ୍ଟିଂ। ଚାଲ ଆମେ ପାଖାପାଖି ବସିବା ନवा गोड़ सेल्फी चालो ଆମେ ଅଧା ଅଧା गजल सजल चोर चोर चाहणी आजिकाली कहे नुआ प्रेम कहानी हाँ